ମୁଡିଏ ଜଲି ମୁଡର ଅଛି କେଉଁ ପାଇଁ କହିଲେ ଏବେ ରିସେଣ୍ଟଲି ଆମର ଯୋଉ ଇଲେକ୍ସନ ଯାଇଛି ଭୋପାଲ ଯୋଉ ସରଗରମ ରିଲେସନ ନାଇଁ ରିଲେସନ ନାଇଁ ଇଲେକ୍ସନ ରିଲେସନ ଅଲଗା ବାଟର କଥା ରିଲେସନ ଅଛି ବୋଲି ତ ଏଠି ଇଲେକ୍ସନ ଚାଲିଛି କିଏ କାହା ପଛରେ ଗୁଲୁ ଗୁଲୁ ସେଇଟା ଏଇଠି ହିଁ ଧରା ପଡ଼ିଯାଏ ନାଇଁ କିଏ ଆଜ୍ଞା ଆପଣଙ୍କୁ ପୂର୍ବରୁ ବି ଦେଖାଇଥିଲି ଏ ଇଲେକ୍ସନ ଟାଇମ୍ରେ କୋଉଠି କୁଟା କୁଟି କୋଉଠି ଜୋଖା ଜୋଖି କୋଉଠି କିଏ ମିଛ ସତ କହିଲେଣି କୋଉଠି କିଏ ମାଳ ଦେଖାଇଦେଲେଣି ଜଗନ୍ନାଥଙ୍କୁ ବି ଛାଡ଼ୁନାହାନ୍ତି ଛାଡ଼ନ୍ତୁ ଆଜ୍ଞା ଆଉ ସବୁଠୁ ଇଣ୍ଟରେଷ୍ଟିଂ ଘଟଣା କ'ଣ ଜାଣିଛନ୍ତି ଆରେ ସବୁଠୁ ଇଣ୍ଟରେଷ୍ଟିଂ ଘଟଣା ଘଟିଛି ନୟାଗଡ଼ର ଭାପୁର ବ୍ଲକରେ ସେଠି ପୁରା ବିଗ୍ ଫାଇଟ୍ ଚାଲୁନାହାନ୍ତି ଦେଖାଉଛି ବିଜେଡି ବିଜେପି ହେଇଥିବ ନହେଲେ ବିଜେଡି କଂଗ୍ରେସ ହେଇଥିବ ନହେଲେ ବିଜେପି କଂଗ୍ରେସ ହେଇଥିବ ଏତା ନାଇଁ ବା ସେଇଠି ତ ଟ୍ୱିଷ୍ଟ ବିଜେଡି ବିଜେଡି ସହିତ ବିଜେଡି ଭର୍ସେସ୍ ବିଜେଡି ମାନେ ସୌମ୍ୟ ବାବୁ ଭର୍ସେସ୍ କହିବିନି ଦେଖୁନାହାନ୍ତି ଅରୁଣ ସାର୍ ଦେଖିବେନି ଗୟାଧର ଭର୍ସେସ୍ ବେଣୁଧର ଅରୁଣ ସାର୍ଙ୍କର ଗୁଲୁ ଗୁଲୁ ମାନେ ଡାଣା ହାତ ବୁଝିପାରୁଛନ୍ତି ସେ ଯାହା କହୁଥିଲେ ଆଜ୍ଞା ସେ ସେଇଆ କରୁଛନ୍ତି ଏଇ ଯେଉଁ ଆମର ବେଣୁଧର ବୁଝିପାରୁଛନ୍ତି ସିଏ ପୁରା ଗଞ୍ଜେଇ କେସ୍ରେ ଯାଇଥିଲେ ମାମୁର ବାଡ଼ି ଆଉ ଆମର ଏଇ ଯେଉଁ ଗୟାଧର ସାର୍ ସେ ତ 80 କୋଟି ଟଙ୍କା ଘାପଲାତିର ସୂତ୍ରଧର ଭାଇ କିଆ କଥା କହିବି ଏଠି ପୁରା ଯେଉଁଟା କହିଲେ ପୁରା ହାଇ ଭୋଲ୍ଟେଜ୍ ଡ୍ରାମା ଆଜ୍ଞା ଏଠି ଯେତେବେଳେ ଦି ଜଣ ଯାକ ପାଟି ଗୋଟାଏ ହେଇଛି ଆଉ ଝଗଡ଼ା ହେଉଛନ୍ତି ଭାଇ ଏଠି ତ ମାଙ୍କଡ଼ର ହିଁ ଲାଭ ହବ ନା ଦେଖୁନାହାନ୍ତି ଝଗଡ଼ା କରୁଛନ୍ତି ତାହେଲେ ତ ଏଠି ତ ଫୁଲ୍ ହାଇ ଭୋଲ୍ଟେଜ୍ ଡ୍ରାମା ହେବାର ଆଜ୍ଞା ଏଠି ନାଟକ ପାଉଡ଼ର ଅଧିକା ନାହିଁ ପାଉଡ଼ର ନାଟ ସବୁ ଆଜ୍ଞା ଅଧିକା ଆର ପୁରା ଓଡ଼ିଶା ସାରା ନକ ଏଇ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବା ପାଇଁ ପୁରା ତାଟକା ମାର୍କା ଚାଇଛନ୍ତି ହଉ ଆମେ ଦେଖିବାନି ଦେଖିବା ନା ଆଉ ଦେଖିବା କ'ଣ ରେଜଲ୍ଟ ପା ବାହାରି ସାରିଲାଣି ଜିତିଲେ କିଏ କହିଲେ ବେଣୁଧର ସାର୍ ଆଉ ବେଣୁଧର ସାର୍ ଜିତିବେନି ଆଉ ତାଙ୍କ ପଛରେ ପୁରା ଆମର ସୌମ୍ୟରଞ୍ଜନ ସାର୍ ଅଛନ୍ତି ଆଉ ମୁଁ କହୁନି ବା ଲୋକମାନେ କହୁଛନ୍ତି ମୁଁ କ'ଣ ତାଙ୍କ ଗାଁ ଲୋକ ନା କ'ଣ ତାଙ୍କ ଗାଁ ଲୋକ କହିଲେ ମୁଁ ଶୁଣିଲି ଆପଣଙ୍କୁ କହିଦେଲି ଏଇ ବାବଦରେ ଜଣେ ଭାଇ ନା କ'ଣ କହୁଛନ୍ତି ଶୁଣନ୍ତୁ ପ୍ରଶାସନ ସ୍ତରରେ ଏଗୁଡ଼ିକୁ ମୋଟେ ଗୁରୁତ୍ୱ ଦିଆଗଲା ନାହିଁ ଜନସାଧାରଣ ଏକ୍ସ ଚେୟାରମ୍ୟାନ୍ ଶାନ୍ତିଲତା ବେହେରା ତାଙ୍କ ସହିତ ଥିବା ଅନେକ ଜନସାଧାରଣ ଯେତେ କହିଲେ ମଧ୍ୟ ଏଗୁଡ଼ିକ ପ୍ରଶାସନ ପୁରା ନୀରବ ରହିଲା ଚୁପ୍ ରହିଲା ସ୍ଥାଣୁ ପାଲଟିଗଲା ତେଣୁ ସେଥିଯୋଗୁଁ କିଛି ଆକ୍ସନ୍ ହେଇପାରିଲା ନାହିଁ ସିଏ ପରା ଦଳୀୟ ଲୋକ ତାଙ୍କର କିଛି ହବନି ଆହୁରି ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ ମୁଁ ଆଜି ବି କହୁଛି ଆଉ ଆସନ୍ତା ମାନେ ବର୍ଷ ଯେତେବେଳେ ଆପଣ ସରିଯିବ ଏଇ ଇଲେକ୍ସନ୍ ଆଉ ଏଇ ଆକ୍ସନ୍ ସେମାନେ ରିପୋର୍ଟ ମଧ୍ୟ ଦେଇଦେବେ ମାନେ ସୋ କଜ ନୋଟିସ୍ର ରିପୋର୍ଟ ବି ପଳେଇବ କିନ୍ତୁ ଯେଉଁ ଆକ୍ସନ୍ ଯେଉଁଟାକି ସେମାନେ ଦଣ୍ଡିତ ହେବା ଦରକାର ଏତେ ଟଙ୍କାର ରିକଭରି ହେବା ଦରକାର ସେଇଟା କେବେ ହେଲେ ହେଇପାରିବନି ଏ ନୟାଗଡ଼ ସ୍ପେସିଫିକାଲି ଆଉ କେଉଁ ଜିଲ୍ଲାରେ ହେଇପାରେ ଆଉ କେଉଁ ବ୍ଲକରେ ହେଇପାରେ କିନ୍ତୁ ନୟାଗଡ଼ରେ ମୁଁ ଦୃଢ଼ୋକ୍ତି ମୁଁ ନିଜେ ଉପଭୋକ୍ତା କେସ୍ ବାସ୍ କିଛି ହବନି ବଢ଼ିଆ ଏଇଟାକୁ ତ କୁହନ୍ତି ରାଜନୀତି ଆଉ ନାଇଁ ଏଇଟା ରାଜନୀତି ନୁହେଁ କି କୂଟନୀତି ହେଇଥିଲେ ଭଲ ହେଇଥାନ୍ତା
ଆଗକୁ କଣ ହବ ଖାଲି ଦେଖିବାକୁ ବାକି ରହିଲା।